ଶେଷ ହେଲା ହାଇଦରର ପୋଷ୍ଟମର୍ଟମ୍, ପରିବାରକୁ ହସ୍ତାନ୍ତର ହେଲା ମୃତଦେହ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର ଅଲ୍ଲୀକୁ ଶନିବାର ଏନକାଉଣ୍ଟର କରାଯାଇଥିବା ବେଳେ ହସ୍ପିଟାଲରେ ତାର ମୃତ୍ୟୁ ହୋଇଥିଲା। ଏହାପରେ ମୃତ ଶରୀରର ପୋଷ୍ଟମର୍ଟମ୍ କରିବା ପାଇଁ ଅନୁମତି ମିଳିବା ପରେ ଆଜି ଦୀର୍ଘ ସମୟ ଧରି ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ପୋଷ୍ଟମର୍ଟମ୍ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ଶେଷ ହୋଇଛି ହାଇଦରର ଶବ ବ୍ୟବଚ୍ଛେଦ। ଡାକ୍ତରଙ୍କ ସୂଚନା ଅନୁସାରେ ଗ୍ୟାଙ୍ଗଷ୍ଟର ଶରୀରରୁ ଚାରି ଗୁଳି ବାହାରିଥିବା ଜଣାପଡ଼ିଛି। କାଲି ଏନକାଉଣ୍ଟର ବେଳେ ତିନି ରାଉଣ୍ଡର ଗୁଳି ଚାଳନା କରାଯାଇଥିବା ବେଳେ ପୂର୍ବରୁ ହାଇଦରର ଶରୀରରେ ଗୋଟିଏ ଗୁଳି ରହିଥିବା ସୂଚନା ଦେଇଛନ୍ତି ପୋଷ୍ଟମର୍ଟମ୍ କରିଥିବା ଡାକ୍ତର। ତେବେ ଶବ ବ୍ୟବଚ୍ଛେଦ ପରେ ହାଇଦରର ମରଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। 2022 ଜୁନ୍ ମାସ ସୁଦ୍ଧା ଭୁବନେଶ୍ୱର ବରମୁଣ୍ଡାରେ ହେବାକୁ ଥିବା ଇଣ୍ଟରଟେଷ୍ଟ ବସ୍ ଟର୍ମିନାଲ୍ କାମ ସରିବ। ଆଜି ଏନେଇ ପ୍ରକଳ୍ପ ସ୍ଥାନ ବୁଲି ଦେଖିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଏହାସହ ଇଣ୍ଟରଟେଷ୍ଟ ବସ୍ ଟର୍ମିନାଲ୍ ଅଗ୍ରଗତି ସମୀକ୍ଷା ମଧ୍ୟ କରିଛନ୍ତି। 180 କୋଟି ଟଙ୍କା ବ୍ୟୟରେ 15.5 ଏକର ଜାଗାରେ ଏହି ବସ୍ ଟର୍ମିନାଲ୍ ନିର୍ମାଣ କରାଯାଇଛି। ଜୁନ୍ 22 ସୁଦ୍ଧା ଏହି ପ୍ରକଳ୍ପ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଖଣ୍ଡଗିରିରେ 300 ବସ୍ ପାର୍କିଂ କ୍ଷମତା ବିଶିଷ୍ଟ ବସ୍ ଡିପୋ ମଧ୍ୟ ଏହାର ଏକ ଅଂଶ। ତେବେ ଠିକ୍ ସମୟରେ କାମ ଶେଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି 5T ସଚିବ। ଏହାସହ ବିଭିନ୍ନ ପ୍ରକଳ୍ପ ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଦୀର୍ଘଦିନ ପରେ କାଲି ଖୋଲିବ ସ୍କୁଲ, ପାଠ ପଢ଼ିବେ 10ମ ଓ 12ମ ଶ୍ରେଣୀ ପିଲା। ସକାଳ 10ଟାରୁ କ୍ଲାସ୍ ଆରମ୍ଭ ହୋଇ ଦିନ 1:30 ଯାଏଁ ଚାଲିବ। ହେଲେ ସ୍କୁଲରେ ନା ହେବ ପ୍ରାର୍ଥନା, ନା ହେବ ଟିଫିନ୍ ବ୍ରେକ୍, ନନ୍ଷ୍ଟପ୍ କ୍ଲାସ୍ ଚାଲିବ। ଏନେଇ ଆଜି ସ୍କୁଲ ସାନିଟାଇଜ୍ କରିବା ସହ ସ୍କୁଲ ପରିସର ସଫା କରାଯାଉଛି। ସାମାଜିକ ଦୂରତା କିପରି ରକ୍ଷା ହୋଇ କ୍ଲାସ୍ ହେବ ସେ ନେଇ ବିଭିନ୍ନ ସେକ୍ସନରେ ଶ୍ରେଣୀ ବିଭାଗ କରାଯାଇଛି। ପାଣି ବ୍ୟବସ୍ଥା ସହ ସାନିଟାଇଜ୍ ମଧ୍ୟ ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀଙ୍କ ଶରୀରର ତାପମାତ୍ରା ମାପି କ୍ଲାସ୍ ପାଇଁ ଅନୁମତି ମିଳିବ। ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଇସୋଲେସନ୍ ରୁମ୍ର ବ୍ୟବସ୍ଥା ହୋଇଛି। ଶିକ୍ଷକମାନେ ଟିକା ନେଇ ଆସିବାର ନିୟମ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କନ୍ଧମାଳ ଓ ନୟାଗଡ଼ ଆଦି ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଷ୍ଟ୍ରେଲିଆଠାରୁ ଶୋଚନୀୟ ଭାବେ ପରାସ୍ତ ହେଲା ଭାରତୀୟ ହକି ଟିମ୍। ଜାପାନର ଟୋକିଓରେ ଚାଲିଥିବା ଅଲମ୍ପିକ୍ କ୍ରୀଡ଼ାର ଦ୍ୱିତୀୟ ଦିବସରେ ଆଜି ମୁଷ୍ଟିଯୋଦ୍ଧା ଏମ୍ସି ମେରିକମ୍, ବ୍ୟାଡ୍ମିଣ୍ଟନ ତାରକା ପିଭି ସିନ୍ଧୁ ଓ ଷ୍ଟାର୍ ଟେବୁଲ୍ ଟେନିସ୍ ଖେଳାଳି ମୋନିକା ବାନ୍ଦ୍ରା ଜବରଦସ୍ତ ପ୍ରଦର୍ଶନ କରିଥିବା ବେଳେ ଭାରତକୁ ନିରାଶ କରିଛି ଭାରତୀୟ ହକି ଟିମ୍। ପୁଲ୍ ଏ ମ୍ୟାଚ୍ରେ ଅଷ୍ଟ୍ରେଲିଆ 7-1 ଭାରତକୁ ହରାଇଛି। ଆରମ୍ଭରୁ ହିଁ ଭାରତୀୟ ଦଳ ମ୍ୟାଚ୍ରେ ପଛରେ ପଡ଼ିଯାଇଥିଲା। ଅଷ୍ଟ୍ରେଲୀୟ ଖେଳାଳି ଭାରତୀୟ ଦଳକୁ ଆଗକୁ ବଢ଼ିବାର ସୁଯୋଗ ଦେଇନଥିଲେ। ଧୀରେ ଧୀରେ ନିଜର ସ୍କୋର ବଢ଼ାଇ ଚାଲିଥିଲା ଅଷ୍ଟ୍ରେଲିଆ। ମ୍ୟାଚ୍ ମଧ୍ୟରେ ଭାରତୀୟ ଟିମ୍ ସ୍କୋର ବଢ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଅଷ୍ଟ୍ରେଲିଆ ଟିମ୍କୁ ମାତ୍ ଦେଇପାରିନଥିଲେ। ଶେଷରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଟିମ୍ ବିଜୟୀ ହୋଇଥିବା ଜଣାପଡ଼ିଛି। ସମ୍ବଲପୁର ଇଶାକ ମୁଣ୍ଡାକୁ ମନ୍ କି ବାତ୍ରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି ଦିନେ ଦିନ ମଜୁରିଆ ଥିବା ଇଶାକ ମୁଣ୍ଡା ଆଜି ୟୁଟ୍ୟୁବ୍ ସେନ୍ସନ୍ ପାଲଟି ଯାଇଛନ୍ତି। ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅର୍ଥ ରୋଜଗାର କରିଛନ୍ତି। ତାଙ୍କ ଭିଡ଼ିଓରେ ସ୍ଥାନୀୟ ଖାଦ୍ୟ, ପାରମ୍ପରିକ ଖାଦ୍ୟ ପ୍ରସ୍ତୁତି କରିବା ପ୍ରଣାଳୀ, ନିଜ ଗାଁ, ନିଜ ଜୀବନଶୈଳୀ ଓ ପରିବାର ସମ୍ପର୍କରେ କହିଥାନ୍ତି। ଟେକ୍ନୋଲୋଜି ବ୍ୟବହାର କରି ଇଶାକ ମୁଣ୍ଡା ଆଜି ୟୁଟ୍ୟୁବ୍ ସେନ୍ସନ୍ ହୋଇଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଇଶାକ ମୁଣ୍ଡା ସମସ୍ତଙ୍କ ପାଇଁ ପ୍ରେରଣା। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବେଗୁନିଆପଡ଼ା ବ୍ଲକର ସ୍ୱାଗତ ସମାରୋହ ଉତ୍ସବ ରବିବାର ଦିନ ବେଗୁନିଆପଡ଼ା ସ୍ଥିତ ମା' ମଙ୍ଗଳା ମନ୍ଦିର ନିକଟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ନୂତନ ପେନ୍ସନ୍ ଯୋଜନାଭୁକ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସମାଜ ଗଠନରେ ଶିକ୍ଷକର ଭୂମିକା ବିଷୟରେ ଆଲୋକପାତ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ବିଡିଓ ବେଦବର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁବାସ ମହାରଣା, ଜଗନ୍ନାଥ ସାବତ, ଶିକ୍ଷାବିତ୍ ମହେଶ୍ୱର ବରାଡ, ସଂଘ ସଭାପତି ପ୍ରଭାସ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।